କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଉଛି ସରକାରୀ ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି କରାଯାଉଛି 5 କୋଟି ଟଙ୍କା ବ୍ୟୟରେ ରାସ୍ତା। ଏପର୍ଯ୍ୟନ୍ତ ଶେଷ ହେଉନି ରାସ୍ତା ନିର୍ମାଣ କାର୍ଯ୍ୟ। ହେଲେ କେଉଁଠି ରାସ୍ତା ଦବିଲାଣି ତ କେଉଁଠି ସିମେଣ୍ଟ ବାହାରି ଦେଖାଗଲାଣି ଗେଟି। ରାସ୍ତା କାମର ସାଂଘାତିକ ଦୁର୍ନୀତି ନେଇ ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାସିନ୍ଦା। ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ, ନିୟମ ଅନୁସାରେ ହେଉନି କାମ, ଏ କଥା କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାସିନ୍ଦା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଖୋଳିଲେ ଦେଖାଯାଉଛି ମାଟି ଆଉ ତା ଉପରେ ପଡ଼ିଛି ମାତ୍ର 2-3 ଇଞ୍ଚ ମୋଟାର ଗେଟି ଆଉ ତା ଉପରେ ପଡ଼ିଛି ମୋରମ। ନିୟମ ରହିଛି 3 ଲେୟର୍ର ଗେଟି ଉପରେ ପଡ଼ିବ SDBC, କିନ୍ତୁ ନିୟମ ଅନୁସାରେ କାମ ହେଉନି। ଏପରିକି ତିଆରି ହୋଇଥିବା କଂକ୍ରିଟ ରୋଡ୍ ଉପରୁ ଗୋଟିଏ ବର୍ଷା ମାଡ଼ରେ ଛାଡ଼ିଗଲାଣି ସିମେଣ୍ଟ। ରାସ୍ତାରୁ ସିମେଣ୍ଟ ଗୁଣ୍ଡ ସହ ଧୂଳି ଉଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଛୁଆ ପିଲା ଘରୁ ବାହାରି ପାରୁନାହାନ୍ତି, ବୁଢ଼ା ବୟସ ଯେତିକି ମାନେ କି ତାଙ୍କର ଥଣ୍ଡା କାଶ ରୋଗ ବେମାର ସବୁ ଇଏ ହେଇଗଲାଣି, ଆଉ ଧୂଳି ଏତେ ମାତ୍ରାରେ ଉଡ଼ୁଛି ଯେ ଘରୁ କେହି ବାହାରି ପାରୁନାହାନ୍ତି। ଯେତେ ଆମେ ନିଜେ ପର୍ସନାଲ ଠିକାଦାରଙ୍କ ନମ୍ବର ନେଇକି ଫୋନ କରିଛୁ, କହିଲାରୁ ବି ସେ କିଛି ତାର ସମସ୍ୟା ବାହାର କଲେନି। ଏଇଠି ମାନେ ରାସ୍ତା ଯେଉଁ କାମ ହେଲା ବହୁତ ନିମ୍ନମାନର କାମ ହେଇଛି, ଝାଡ଼ୁ କଲା ବେଳକୁ ସିମେଣ୍ଟ ଗୁଡ଼ା ବାହାରି ଯାଉଛି ପୁରା, ଆଉ ଥରେ ବର୍ଷାରେ ଗିଟି ବି ବାହାରିଯିବ ପୁରା, ବହୁତ ଡଷ୍ଟ ହେଉଛି, ଆଉ କିଛି ସମାଧାନ କର। ନିମ୍ନମାନର କାମ, ଫାର୍ଷ୍ଟ କ'ଣ କଲେ ସାଇଡ୍ ସାଇଡ୍ଟାକୁ ଖୋଳିଦେଲେ, ମଞ୍ଜିଟା ପିଚୁଟାକୁ ପୁରା ଛାଡ଼ିଦେଲେ, ତା ଉପରେ ମାନେ କଂକ୍ରିଟ ପକାଇଦେଲେ। ପକାଇ ସାରିଲା ପରେ ଯାହା ଆପଣ ଅବସ୍ଥା ଦେଖୁଛନ୍ତି ମାନେ ନିହାତି ନିମ୍ନମାନର କାମ ଏଠି ହେଇଛି। କାମ ହେଇକି ଆଜ୍ଞା ବେଶୀ ନେଇ ମାସେ ହେଇଛି ଏଇଟା ହେଲା, ଇଭେନ୍ କି କାମ ଚାଲିଥିଲା ବେଳୁ ହିଁ ତାଙ୍କର ମାନେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଥିଲା। ନୂଆ ଗାଁରୁ ବିଶ୍ରା ପର୍ଯ୍ୟନ୍ତ ତିଆରି ହେଉଛି 5.5 କୋଟି ଟଙ୍କା ବ୍ୟୟରେ 14 କିଲୋମିଟର ଲମ୍ବାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ। ଏହାର ରକ୍ଷଣାବେକ୍ଷଣ ପାଇଁ ରହିଛି 60 ଲକ୍ଷରୁ ଅଧିକ ଟଙ୍କା। 2019 ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇଥିବା କାମ 2020 ଫେବୃଆରୀରେ ସରିବା କଥା, କିନ୍ତୁ ସମୟ ସରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇନି ଅନେକ କାମ। ଆମେ ହେଉଛି ପ୍ରାୟ ଫ୍ରିକ୍ୱେଣ୍ଟଲି ଯାଉଛୁ ରାସ୍ତା, କଂକ୍ରିଟ ରୋଡ଼ରେ ଆମେ ଚେକ୍ କରୁଥିଲୁ, କଂକ୍ରିଟ କିଛି ଖରାପ ହେଇନି ଆଜ୍ଞା, ଏଚ୍ପର୍ ବିଶେଷ ଆମର କାମ ହୋଇଛି, ଆଉ ତା ଉପରେ କଂକ୍ରିଟଟାକୁ ଖାଲି କ୍ୟୁରିଂ କରିବା ପାଇଁ ତାପରେ ବାଲି ପକାଇଛି, ସେ ବାଲିଟା କ୍ୟୁରିଂ ଟାଇମ୍ ସରିଗଲାଣି, ବାଲିଟାକୁ ସେ କଣ୍ଟ୍ରାକ୍ଟର କୁହାଯାଇ ସଫା କରିବା ପାଇଁ। ଆରମ୍ଭରୁ ରାସ୍ତାର ଅବସ୍ଥା ହୋଇପଡ଼ିଲାଣି ଶୋଚନୀୟ, ଆଗକୁ ଆସୁଛି ଖରାଦିନ, ରାସ୍ତା ନ ସରିଲେ ଧୂଳି ଧୂଆଁରେ ହଇରାଣ ହେବେ ଜନସାଧାରଣ। ଏଥିସହିତ ରାସ୍ତା କାମର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସାଧାରଣ ଲୋକ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।